ବିଲଟା ହଳ ବୁଲେଇ ସାରିଲେ ଖାଇ ପିଇ ଆସି ଆଉ ଗୋଟେ ବିଲକୁ ଯିବା। ପାଞ୍ଚଣରେ ପିଟି ଦେଲେ କଣ ଗୋଡରେ ବଳ ପଶିଯିବ? ପେଟକୁ ତ ଖାଦ୍ୟ ଦେଇନି, ଖାଦ୍ୟ ଖାଇଲେ ସିନା ଶରୀର ଶକ୍ତି ପାଇ କାମ କରିବାକୁ ବଳ ଆସିବ। ଆରେ ଏଠି ତ ମୋ ଛଡା କେହି ଗୋଟିଏ ମଣିଷ ନାହାନ୍ତି, କିଏ ଗୋଟେ ମୋ କଥାର ଉତ୍ତର ଦେଲା ପରେ ଜଣା ପଡୁଛି। ଆରେ ଧୋବଲା, ତୋ ଗୋଡରେ କଣ୍ଟା ନା କାଚ ପଶି ଯାଉଛି, ଜଲ୍ଦି ଗୋଡ ପକା। ବିଲାଟା ସରିଗଲେ ଘରକୁ ନେଇକି ଭଲ କରି ଖୁଆଇ ପାଇ ପୁଣି ଆଉ ଗୋଟେ ବିଲକୁ ଆଣିବି। ଓହ, ଲାଞ୍ଜଟାକୁ ଛିଣ୍ଡେଇ ଦବ ନା କଣ? ପାଟିରେ ତ କହୁଛ, ଆମକୁ ବୁଝାଉନି। କେତେବେଳେ ପିଠି ପକଉଛ ତ କେତେବେଳେ ଲାଞ୍ଜ ମୋଡି ଦଉଛ। ତମ ମାନଙ୍କୁ ଆଘାତ ଲାଗିଲେ ଯେମିତି କଷ୍ଟ ହୁଏ, ଆମକୁ ବି ସେମିତି କଷ୍ଟ ହୁଏ। ଆରେ ଧୋବଲା, ଏ କଥା ଗୁଡାକ ସବୁ ତୁ କହୁଛୁ? ଆରେ ବଳଦ ଦେଇକି ମଣିଷ ଭଳି କେମିତି କହୁଛୁ? ହଁ, ମୁଁ କହୁଛି। ଡର ନାହିଁ, ମୁଁ ତୁମର କିଛି କ୍ଷତି କରିବିନି। ମୁଁ ଏକ କୁହୁକ ବଳଦ।